ଆମର ଗତ 17 ତାରିଖ ଦିନ ଉଦଳା ଥାନାରେ ଗୋଟେ ରିପୋର୍ଟ ହେଇଥିଲା ଯେ ଗତ 16 ତାରିଖ 16/7/2026ରେ ଜନୈକ ବ୍ୟକ୍ତି ଯାହାଙ୍କ ନାମ ଭାଗୀରଥୀ ପ୍ରସାଦ ସାହା, ତାଙ୍କର ଘର ଜଗନ୍ନାଥୀ, ଉଦଳା ଥାନା ଅଣ୍ଡରରେ। ସିଏ ସେଦିନ ରଥ ଦେଖିବାକୁ ଯାଇଥିଲେ, ଘର ତାଲା ପକାଇ ଯାଇଥିଲେ। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ପଶିକି ତାଙ୍କ ଘରେ ତାଙ୍କ ଘର ତାଲା ଭାଙ୍ଗି ତାଙ୍କର ସୁନା ଅଳଙ୍କାର ଏବଂ ଗଡରେଜରୁ 4,23,000 ଟଙ୍କା କ୍ୟାସ୍ ଚୋରି କରିଥିଲେ। ଏ ବାବଦରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ରୁ ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିଥିଲା। ତାପରେ ଆମର ଆଇଆଇସି ତାଙ୍କର ଷ୍ଟାଫ୍ ଏସ୍ କେ ରଣା, ତାପରେ ଏସ୍ I Purnima Das, ଆମର ଏପିଆର୍ ଷ୍ଟାଫ୍ ଅନ୍ୟମାନଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଆମର ଚଢ଼ଉ କରି ଆମେ ଏପର୍ଯ୍ୟନ୍ତ ଟୋଟାଲ ଉପରେ 2 ଜଣ ମୁଦାଲା, ଯିଏକି ମୁଖ୍ୟ ମୁଦାଲା, ତାଙ୍କୁ ଆରେଷ୍ଟ କରୁଛୁ ଏବଂ ସେଥିରେ ତାକୁ ଛାଡ଼ିକି ଆମେ 3 ଜଣ ସିସିଏଲ୍ ଅଛନ୍ତି, ନାବାଳକ ଅଛନ୍ତି। ତେଣୁକରି ଏ କେସ୍ରେ ଆମେ ଏପର୍ଯ୍ୟନ୍ତ ତଦନ୍ତ କରି ବିଭିନ୍ନ ସ୍ଥାନରେ ରେଡ୍ କରି ନୀଳଗିରି, ଖୁଣ୍ଟା, ମିତ୍ରପୁର, କପ୍ତିପଦା ଇତ୍ୟାଦି ଅଞ୍ଚଳରେ ଆମେ ରେଡ୍ କରି ଆମେ ଏପର୍ଯ୍ୟନ୍ତ ଏ କେସ୍ରେ ମାନେ ବିଭିନ୍ନ ଆଗରୁ ଏମାନେ ବିଭିନ୍ନ ପ୍ରକାର କେସ୍ରେ ବି ଇନଭଲ୍ଭ ଥିଲେ। ତ ଆମେ ଗୋଲ୍ଡ ଚେନ୍ 2ଟା, ଇୟର ରିଙ୍ଗ 3ଟା, ଗୋଲ୍ଡର ଲକେଟ୍ ଏବଂ ଗୋଲ୍ଡ ଫ୍ଲାୱାର ଏବଂ ଅନ୍ୟାନ୍ୟ ରୂପା ଆଇଟମ୍, ତାକୁ ଛାଡ଼ିକି ମୋବାଇଲ 4ଟି, ପାସବୁକ୍, 2ଟି ମୋଟରସାଇକେଲ, ଗୋଟିଏ କାର୍ ଜବତ କରିଛୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲୁଅଛି। ଏହି ପର୍ଯ୍ୟନ୍ତ ଆମେ ଆମ ତଦନ୍ତରୁ ଜଣାପଡ଼ୁଛି ଏମାନେ ଆମର ଉଦଳା, କପ୍ତିପଦା, ଶରତ, ବ୍ରହ୍ମପୁର ଏ ପାଖାପାଖି ଖୁଣ୍ଟା ଏରିଆରେ ପ୍ରାୟ ପାଖାପାଖି 10ରୁ ଅଧିକ କେସ୍ରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର ସମସ୍ତେ ଫ୍ୟାମିଲି, ପୁରା ଫ୍ୟାମିଲି ମେମ୍ବର ଇନଭଲ୍ଭ ଅଛନ୍ତି ଏଥିରେ? ପ୍ରାୟ ଫ୍ୟାମିଲି ମେମ୍ବର ଇନଭଲ୍ଭ ଅଛନ୍ତି। ରିସିଭର ଅଲଗା ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ଆହୁରି ତଦନ୍ତ ପରିଭୁକ୍ତ କରୁଛୁ ଏବଂ ଆହୁରି ଚାଲୁ। କେବଳ ଏ ଯିଏ ଯାହାକୁ ଗିରଫ କରିଛନ୍ତି ରିସିଭର, ସେ ଜଣେ ନା ଆଉ କୋଉଠି ଦିଅନ୍ତି? ଏବେ ତଦନ୍ତ ଚାଲିଛି, ଆଗକୁ ଅଧିକା ତଦନ୍ତରୁ ଜଣାପଡ଼ିବ। ଏଇ ତଦନ୍ତ ସମୟରେ ଜଣାପଡ଼ିଛି ଯେ ଆଉ ଜଣେ ସମ୍ପୃକ୍ତ ତାଙ୍କ ଭଣଜା ମଧ୍ୟ ଅଛନ୍ତି, ଯିଏକି ଫେରାର ଅଛନ୍ତି, ଯେ ଆଉ କାହାର ଲିଙ୍କ ଅଛି ଏବଂ ତାଙ୍କ ନାବାଳିକା ଝିଅ ମଧ୍ୟ ସମ୍ପୃକ୍ତି କଥା ଉଠୁଛି, କ'ଣ କହିବେ? ତା ଡିଟେଲ ଇନଭେଷ୍ଟିଗେସନ୍ ହେବ, ଆହୁରି ହେଲେ ଆପଣଙ୍କୁ ତଥ୍ୟ ଦିଆଯିବ। ଯଦି ଦେଖିବା, ଏମାନେ ଯୋଉ ରିସେଣ୍ଟଲି ଯୋଉ 5 6ଟି ଜାଗାରେ ଚୋରି ହେଇଛି, ସେଗୁଡ଼ା ସବୁଥିରେ ଆଙ୍କର ଇନଭଲଭମେଣ୍ଟ ନା ଅନ୍ୟ କିଛି? ପ୍ରାୟ ଜଣାପଡ଼ୁଛି ଇନଭଲଭମେଣ୍ଟ ଅଛି। ଏପର୍ଯ୍ୟନ୍ତ ଆମେ ଯେତିକି କେସ୍ରେ ଇନଭଲଭମେଣ୍ଟ ଅଛି, ଆମେ ସେଥିରେ ରିମାଣ୍ଡ ବି ତାଙ୍କୁ ଆଣିବୁ। ତେଣୁକରି ଆମେ ଏ ବାବଦରେ ବି ତାଙ୍କର ଯେତିକି କେସ୍ରେ ଇନଭଲ୍ଭ ଅଛି ଆମେ କୋର୍ଟରେ ଲେଖି ଜଣାଉଛୁ। ବାକି ଆଗକୁ ଅଧିକା ତଦନ୍ତ କଲେ ଜଣାପଡ଼ୁଛି। ଇଏ କୌଣସି ରାକେଟରେ କାମ କରୁଥିଲେ କି ନା କେବଳ ନିଜସ୍ୱ ପାରିବାରିକ ସମ୍ପର୍କ ଭିତରେ ହିଁ ଚୋରି କରୁଥିଲେ? ନାଇଁ, ଏମାନେ ପ୍ରଫେସନାଲି ଯାହା ଜଣାପଡ଼ୁଛି, ଏତେ କେସ୍ରେ ଇନଭଲ୍ଭ ମାନେ ପ୍ରଫେସନାଲି ମାନେ ବହୁତ ଆକ୍ଟିଭ ଥିଲେ ଏରିଆରେ, ବର୍ଗଲାରୀ ଥେଫ୍ଟ କେସ୍ କରୁଥିଲେ। ଚୋରି ସାମାନ କେବଳ ଏଇ ଚୋରର ରିକଭରି ହେଇଛି କି ଅନ୍ୟ ଚୋରର ବି ରିକଭରି ହେଇଛି? ନାଇଁ, ଏବେ ଯେତିକି ଅଛନ୍ତି ତାଙ୍କର ଭିତରେ ରିକଭରି ହେଇଛି। ସାର୍, ଯୋଉ କ୍ୟାସ୍ ସବୁ ଚୋରି ହେଇଥିଲା, ସେ କ୍ୟାସ୍ର ଷ୍ଟାଟସ୍ କ'ଣ, ଯୋଉ ଟଙ୍କା ସବୁ ଚୋରି କରିଥିଲେ? ଏ ପର୍ଯ୍ୟନ୍ତ ତାଙ୍କର ଅଧିକା ତଦନ୍ତ ଚାଲିଛି। ତାଙ୍କର ଆକାଉଣ୍ଟ ପାସବୁକ୍ ଆମେ ସିଜ୍ କରୁଛୁ। ବିଭିନ୍ନ ତାଙ୍କର ମୋବାଇଲରେ ବି ଟ୍ରାଞ୍ଜାକ୍ସନ୍ ହେଇଛି, ୟୁପିଆଇରେ ହେଇଛି। ତେଣୁକରି ତାକୁ ବ୍ୟାଙ୍କକୁ ପଚାରିଲା ପରେ ଆଉ ତଦନ୍ତ ଜଣାପଡ଼ିବ।